ୱେଲକମ୍ ଟୁ ମାଇ ଚ୍ୟାନେଲ ଏମ୍ଟିଜ୍ ଜ୍ଞାନ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ ସାତ କ୍ଷେତ୍ରଫଳର ଧାରଣା ଅଭ୍ୟାସ କାର୍ଯ୍ୟ କରିବା। ଠିକ୍ ଅଛି, ତ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଡେରି ନକରି ଶୀଘ୍ର ହିଁ ଭିଡ଼ିଓଟି ଆରମ୍ଭ କରିବା। ଅଭ୍ୟାସ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟରେ ଏକ ନମ୍ବରରେ କ'ଣ ଦିଆହେଇଛି, ଏହି ଚିତ୍ରକୁ ସମ୍ପୂର୍ଣ୍ଣ କର ଓ ଏହାର କ୍ଷେତ୍ରଫଳକୁ କୋଠରୀ ସଂଖ୍ୟାରେ ଲେଖ। ଠିକ୍ ଅଛି, ଏଇ ଯେଉଁ କ୍ଷେତ୍ରକୁ ସମ୍ପୂର୍ଣ୍ଣ କରିବା ଆଉ କ୍ଷେତ୍ରଫଳରେ ଏଇଟା ଲେଖିବାକୁ କହିଛି। ତ ଆଜ୍ଞା ଆମେ ଏଗାରଟା ଆଣିଦେବା, ଦେଖ ଏଇଟା ସବୁ ଏଗାରଟା ଆଣିଦେଉଛୁ, ଏଠି ଯୋଡ଼ି ହେଇଗଲା, ତ ଏଠି ଦେଖ ଗୋଟେ ଚିତ୍ର ହେଇଯାଇଛି। ଏବେ ସେ କହିଛି କୋଠରୀ ସଂଖ୍ୟା, ଏଠି କୋଠରୀ ସଂଖ୍ୟା କେତେଟା ଅଛି। ଠିକ୍ ଅଛି, ତ ଆମେ ସ୍କେଲରେ ମାପି ଦେଇକି ମଧ୍ୟ ସୂତ୍ର ଅନୁସାରେ କରିପାରିବା ଆଉ ଏମିତି ମଧ୍ୟ କରିପାରିବା। ଦେଖ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ, ତାମାନେ ଆଠଟା କୋଠରୀ ଏଠି ହେଲା। ଏଠି ଦେଖ ଅଧା ଅଧା ଯେଉଁ ଅଛି, ଏକ ଦୁଇ ତିନି, ତ ଏଠି ମଧ୍ୟ ତିନି, ତ ଏ ତିନି ଅଧା ଆଉ ଏ ତିନି ଅଧା ମିଶିଲେ କେତେ ହେଇଯିବ, ଆମର ତିନି ହେଇଯିବ। ତ ଏଠି ଅଛି ଆମର ଆଗରୁ ଚାରି, ଏ ତିନି ଏଗାର ହେଇଗଲା, ଏଗାର ବାର, ଏ ଦୁଇଟା ମିଶିଲେ ଗୋଟେ ହବ ବାର, ଆଉ ଏ ଦୁଇଟା ମିଶିଲେ ହେଇଯିବ ଗୋଟେ, ତ କେତେ ହେଲା ଏଇଟା ଆମର ତେର ଚଉଦଟା ହେଇଗଲା। ଠିକ୍ ଅଛି, ଆଉ ଯେଉଁ ଏଇ ଯେଉଁ ଟିକେ ଟିକେ ଯେଉଁଟା ଅଛି ଯେଉଁ ଅଛି, ତ ସେଇଟା ମିଶିକି ଦେଖ ପନ୍ଦର ମଧ୍ୟ ହେଇଯାଉଛି। ଠିକ୍ ଅଛି, କିନ୍ତୁ ସିମ୍ପଲ ଯଦି ଆମେ ଏକ ନମ୍ବରକୁ ସୂତ୍ର ଅନୁସାରେ କରିବା, ତ ଦେଖ ଏଇଟା ମାପିଦେବା ଆମେ, ତ ଏଠି ଦେଖ ମାପିଦେଲେ ଆମର କେତେ, ଚାରି ଦଶମିକ ଦୁଇ, ଚାରି ଦଶମିକ ପାଞ୍ଚ, ଚାରି ଦଶମିକ ପାଞ୍ଚ ସ୍କେଲରେ ଆମେ ମାପିଦେଲୁ। ଆଉ ଏଇଟାକୁ ଦେଖ ଆମେ ମାପିଦେଉଛୁ, ଏଇଟା କେତେ ହେଇଛି ଆମର ତିନି ଦଶମିକ ପାଞ୍ଚ, ଆଉ ଗୋଟେ ହେଇଛି ଆମର ତିନି ଦଶମିକ ପାଞ୍ଚ, ତିନି ଦଶମିକ ପାଞ୍ଚ। ଠିକ୍ ଅଛି, ଏବେ ଆମେ ଜାଣିଛୁ କ'ଣ, ଏଇଟା ଗୋଟେ ଆୟତକ୍ଷେତ୍ର, ତ ଏଇଟା ଯଦି ଆୟତକ୍ଷେତ୍ର ହେଲା ତାର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଠିକ୍ ଅଛି, ତେବେ ଗୁଣନ କରିଦିଅ, ଦେଖ କେତେ ହେଉଛି, ଏଠି ଗୁଣନ କରିଦିଅ, ପାଞ୍ଚ ପାଞ୍ଚ ପଚିଶର ପାଞ୍ଚ ରହିଲା ଦୁଇ, ପାଞ୍ଚ କୋଡ଼ିଏ, କୋଡ଼ିଏ ଦୁଇ ବାଇଶ, ସେମିତି ତିନି ପଞ୍ଚ ପନ୍ଦର ପାଞ୍ଚ ଏକ ରହିଲା, ତିନି ଚଉ ବାର ଏକ ତେର ହେଇଗଲା। ଏବେ ଦେଖ ଏଠି ପାଞ୍ଚ, ପାଞ୍ଚ ଦୁଇ ସାତ, ଏଠି ହେଲା ପାଞ୍ଚ, ଏଠି ଏକ, କେତେଟା ସଂଖ୍ୟା ଛାଡ଼ି ଦଶମିକ, ଏକ ଦୁଇ, ତ ଏଠି ଦୁଇଟା ସଂଖ୍ୟା ଛାଡ଼ି ଦଶମିକ। ତ ପୂର୍ବରୁ ମଧ୍ୟ ଦଶମିକ ପାଠର ଭିଡ଼ିଓ ବନା ହେଇଛି, ତମେ ଚାହିଁଲେ ଯାଇକି ପ୍ଲେଲିଷ୍ଟରୁ ମଧ୍ୟ ତମେ ମୋ ଚ୍ୟାନେଲରେ ଦେଖିପାରିବ। ଠିକ୍ ଅଛି, ତ କେତେ ଆସିଗଲା ଦେଖ, ପନ୍ଦର ଦଶମିକ ସାତ ପାଞ୍ଚ, ତାମାନେ ସେ ଆମକୁ କହୁଛି ଏଇଟା ପନ୍ଦର ବର୍ଗ ଏକକ ଅଛି ଯଦି ଆମେ ସ୍କେଲ ହିସାବରେ ମାପିବା। ଠିକ୍ ଅଛି, ପାଖାପାଖି ଆସିଲା କି ନାହିଁ, ତ ଏମିତି ଭାବରେ ଆମେ କୋଠରୀ ଗଣିଲେ ବି ଯାହା ହବ ଆମ କ୍ଷେତ୍ରଫଳ ଖାଲି ଦଶମିକ ଏପଟ ସେପଟେ ଟିକେ ହବ। ଠିକ୍ ଅଛି, ଏବେ ଦେଖ ଆମେ ଦୁଇ ନମ୍ବର କରିବା, ଦୁଇ ନମ୍ବରରେ ସେ କ'ଣ କହିଛି, ଏହି ଚିତ୍ରର ପ୍ରତ୍ୟେକ ଛୋଟ ଘରର କ୍ଷେତ୍ରଫଳ ଏକ ବର୍ଗ ସେମି, ତ ଏଇ ଯେଉଁ ଦେଖୁଛ ଏଇଟା ହେଉଛି ଏକ ସେଣ୍ଟିମିଟର। ଠିକ୍ ଅଛି, ସେ କହିଛି ପୂର୍ଣ୍ଣ ଏହି ଚିତ୍ରକୁ ପୂର୍ଣ୍ଣ କର ଯେପରି ଏହାର କ୍ଷେତ୍ରଫଳ ନଅ ବର୍ଗ ସେମି। ଦେଖ ଏଠି ଯେମିତି ପନ୍ଦର ବର୍ଗ ସେମି ବାହାରିଥିଲା, ପନ୍ଦର ବର୍ଗ ସେମି, ଏଠି ଆସିବ ଆମର ନଅ ବର୍ଗ ସେମି, ତ ଆଗେ ଆଗେ ଏଇ ଚିତ୍ରଟାକୁ ଆଗେ ପୂର୍ଣ୍ଣ କରିଦେବା। ଦେଖ ତ ସିମ୍ପଲ, ଦେଖ ଏଇ ଯେଉଁ ଚିତ୍ରକୁ ଯଦି ଆମେ ଯୋଡ଼ିଦେବା, ନଅ କରିବାର ଅଛି, ତ ନଅ ମାନେ ଆମକୁ କେତେଟା କୋଡ଼ ଦରକାର, ନଅ ନଅ ବର୍ଗ ମିଟର ଯଦି କରିବାର ଅଛି ଆମକୁ ନଅଟା କୋଡ଼ ଦରକାର। ତ ସିମ୍ପଲ ଦେଖ ଏ ଜାଗାରେ ଆମର ଏକ ଦୁଇ ତିନିଟା ଅଧା ଅଛି, ତା ମାନେ ଆମକୁ ଆଉ ତିନିଟା ଅଧା ଦରକାର, ତ ତିନିଟା ଅଧା ଦରକାର ମାନେ ଦେଖ ଆମେ ଏଇଠୁ ଏ ଜାଗାରେ ଯୋଡ଼ିଦେବା। ଠିକ୍ ଅଛି, ଏ ଜାଗାକୁ ତ ଯୋଡ଼ିଦେଲେ ଏଇଠୁ ଏମିତି ଯୋଡ଼ିଦେବା, ତାପରେ ଏଠି ଏକ ଦୁଇ ତିନିଟା କୋଠରୀ, ଏଇଠୁ ମଧ୍ୟ ଆମେ ତିନିଟା କୋଠରୀ ନେଇଯିବା, ଏକ ଦୁଇ ତିନି, ତ ଏ ଜାଗାରେ ଆସୁଛି, ଏଠି ଗୋଟେ ଚିହ୍ନ ଦେଇଦେବା, ଦେଇକି ଆମେ କ'ଣ କରିବା ଏ ଜାଗାକୁ ଏମିତି ଲଗେଇଦେବା ତିନିରେ। ଠିକ୍ ଅଛି, ତାପରେ ଆମେ କ'ଣ କରିବା, ଦେଖ ଏଇ ଯେଉଁ ଜାଗାରେ ଲାଗିଛି ଏଇଠୁ ଆମେ କ'ଣ କରିବା, ଏ ଜାଗାରୁ ଏ ଜାଗାରେ ଏଇଟା ନାହିଁ, ତ ଏଇଠୁ ଆମେ ଏମିତି ଲମ୍ବେଇଦେବା। ଠିକ୍ ଅଛି, ଏବେ ଦେଖ ଏ ଭିତରେ କେତେଟା ହେଲା, ଏକ ଦୁଇ ତିନି ଚାରି ପାଞ୍ଚ ଛଅ, ଏପଟେ ତିନିଟା ଅଧା, ଏପଟେ ତିନିଟା ଅଧା, ତ ଏ ତିନି ଆଉ ଏ ତିନି ଛଅରେ ଏ ତିନି ହେଇଯିବ, ତ ସିମ୍ପଲ ଦେଖ ଏଠି ନଅଟି କୋଠ ହେଇଗଲା, ତ କୋଠରୀ ନଅଟି ହେଇଛି ମାନେ ଏଇଟା ହେଇଗଲା ଆମର ନଅ ବର୍ଗ ମିଟର, ମିଟର ଥିଲେ ମିଟର, ସେମି ଥିଲେ ସେମି। ଠିକ୍ ଅଛି, ତ ସେମି ଅଛି, ଏଇଟା ସେମି ଦିଆହେଇଛି, ତ ଏଇଟା ହେଇଯିବ ନଅ ବର୍ଗ ସେମି ହେଇଯିବ। ଠିକ୍ ଅଛି, ଏଇଟା ହବ, ଓକେ ବୁଝିପାରିଲ ଦୁଇ ନମ୍ବର। ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଚାଲିଯିବା, ଦେଖ ଆମର ତିନି ନମ୍ବର, ତିନି ନମ୍ବର କ'ଣ କହିଛି,
କେଉଁ କ୍ଷେତ୍ରଟି କ୍ଷେତ୍ରଫଳ ଅଧିକ ସ୍କେଲ ସାହାଯ୍ୟରେ ମାପ ଆଉ ଦେଖ ତ ଏଇଟା ଗୋଟେ ଚିତ୍ର ଦେଖୁଛ ଆଉ ଏଇଟା ଗୋଟେ ଚିତ୍ର ଦେଖୁଛ ତ ସିମ୍ପୁଲ ଏଇଟାକୁ ଏକ ନମ୍ବର କରିଦେବା ଆଉ ଏଇଟାକୁ ଦୁଇ ନମ୍ବର କରିଦେବା ଠିକ ଅଛି ଏବେ ସ୍କେଲ ଦେଇକି ମାପିବା ଆମେ ଦେଖ ସ୍କେଲ ପକେଇ ଦେଇଛି କେତେ ହେଲା ଏଇଟା ଏଇଠି ଦେଖ ଏଠି ଆସିଛି 5.5 ପାଖରେ ଆସିଛି ଏଠି 5.5 ଲେଖିଦେଲି ହେଲା ତାପରେ ଆମେ ନେକ୍ସଟ ଆଉ ଗୋଟେ ମାପିବ ଦେଖ ଏଇଟା ଏଠିରେ ମଧ୍ୟ ସ୍କେଲ ପକେଇଦେବା ଏ ଜାଗାରୁ ଏ ଜାଗା କେତେ ଆସିଛି ଦେଖ ଏଇ ଯେ 6 ପାଖରେ ତାମାନେ ଏଇଟା ହେଇଗଲା 6 ଓକେ ଏବେ ଦେଖ ଏବେ ଆମେ ଏଇଟା ଯଦି କ୍ଷେତ୍ରଫଳ କହିବା ତ କେତେ ହେଇଯିବ ଆମର କ୍ଷେତ୍ରଫଳ ଏଇଟା ହଉଛି ଗୋଟେ ଆୟତ କ୍ଷେତ୍ର ହେଇଗଲା ଏ ବାହୁ ଯା ଏ ବାହୁ ସେୟା ଏ ବାହୁ ଯା ଏ ବାହୁ ସେୟା ହବ ଠିକ ଅଛି ତାମାନେ ଏଇଟା 6 ହେଲେ ଏଇଟା 6 ଏଇଟା 5.5 ମାନେ ଏଇଟା ବି 5.5 ତ କ୍ଷେତ୍ରଫଳ କେତେ ହେଇଯିବ ଆମର ଗୁଣନ କରିଦେବା ତ ସିମ୍ପଲ ଯଦି ଗୁଣନ କରିଦେବା ତ କେତେ ହେଇଯିବ ଦେଖ 5.5 ଗୁଣନ 6 ତ 5×30 ଶୂନ 3 5×30 3 33 କେତେଟା ସଂଖ୍ୟା ଛାଡ଼ି ତ ଶୂନ ଗୋଟେ ତ ଏଠି ଗୋଟେ ତ କେତେ ବାହାରିଲା ଏର 33 ବର୍ଗ ବର୍ଗ ସେମି ଠିକ ଅଛି ଠିକ ସେମିତି ଏଇଟାର ମଧ୍ୟ ବାହାର କରିବା ତ ମାପିଦେବା ଦେଖ ସ୍କେଲ ପକାଇଦେଲୁ ଏଇଟା କେତେ ହେଲା 4.5 ହେଲା ଠିକ ଅଛି ସେମିତି ଏଇଟା ଏଇ ଦେଖ ଏଇ ଜାଗାରେ ଆସିଛି 4.5ରେ ଠିକ ଅଛି ନେକ୍ସଟ ଉପରଟା ମାପିଦେବା ଉପରଟା ଦେଖ ମାପିଦେଲେ କେତେ ହେଲା ଏଇଟା 7 ଠିକ ଅଛି ତ ଏଠି ଆମେ ଲେଖିଦେବା 7 সেমি ଓକେ ଏଇଟା 4 ମାନେ ଏଇଟା ବି 4.5 ହେଇଯିବ ଏଇଟା ମଧ୍ୟ ଆମର 7 সেমি ହେଇଯିବ ଏଇ ଭିତର କ୍ଷେତ୍ରଫଳ ଏଇଟା ତ ଏଇଟାର ଆମ ସୂତ୍ର ଏଇଟା ଯାହା ଅଛି ଏଇଟା ବି ସେଇଆ ଅଛି ତାମାନେ ଏଇଟା ଗୋଟେ ଆୟତ କ୍ଷେତ୍ରର ସୂତ୍ର କ'ଣ ଦୈର୍ଘ୍ୟ ଗୁଣନ ପ୍ରସ୍ତ ତାମାନେ 7 ସହିତ ଆମେ କ'ଣ କରିଦେବା 4.5 ଗୁଣନ କରିଦେବା ତ କେତେ ଦେଖ 535.5 3 ରହିଲା 428.3 31 କେତେଟା ସଂଖ୍ୟା ଛାଡ଼ି ଦଶମିକ ଗୋଟେ ଏଠି ଗୋଟେ ସଂଖ୍ୟା ଛାଡ଼ି ମୁଁ ଦଶମିକ ଦେଇଦେଲି ତ ଏଇଟା ହେଇଗଲା କେତେ 31.5 31.5 ବର୍ଗ ସେଣ୍ଟିମିଟର ଓକେ ତ ଏଇଟା ଆସିଲା 31.5 ଆଉ ଏଇଟା ହେଲା 33 ତାମାନେ କାର ଏକ ନମ୍ବର ଚିତ୍ରର କ୍ଷେତ୍ରଫଳ ଅଧିକ ତ ଏଠି ଲେଖି ଦେଇପାରିବା ପ୍ରଥମ ଚିତ୍ରର କ୍ଷେତ୍ରଫଳ ଅଧିକ ଠିକ ଅଛି ତ ଏହିପରି ଭାବରେ ଆମେ 3 ନମ୍ବର କରିବା ଏବେ ଦେଖ ଆମେ 4 ନମ୍ବରକୁ ଯିବା ଦେଖ 4 ନମ୍ବର ତ 4 ନମ୍ବରରେ କ'ଣ ଦିଆହେଇଛି ଏଠି ଲକ୍ଷ୍ୟ କର ଏଇ ମାପ ଦିଆହେଇଛି ଗୋଟେ ଗୋଟେ ଚିତ୍ର ଏ କ ଖ ଆମର 2 3 ଆଉ 4ଟା ଚିତ୍ର ଦିଆହେଇଛି ଦେଖ ଏଠି କ'ଣ କହିଛି ଆସ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଓ ସେହି ଚିତ୍ର ତଳେ ଦିଆଯାଇଥିବା କୋଠରୀରେ ଲେଖିବା ତ କ୍ଷେତ୍ରଫଳ ବାହାର କରିବା କହିଛି ତ ଏପଟେ 5 ଏପଟେ 8 ତ ଏଇଟା ଗୋଟେ ଆୟତ ଚିତ୍ର ଠିକ ଅଛି ତ ଏଇଟା କେତେ ହେଇଯିବ 5×8 ତ କେତେ ହେଇଯିବ 5×40 ଠିକ ଅଛି ତ ଏଇଠି ଲେଖିବା ଆମେ 40 କ୍ଷେତ୍ରଫଳ ସବୁବେଳେ କେଉଁଥିରେ ଲେଖା ହବ ବର୍ଗ ମିଟର ଏକକରେ ଲେଖା ହବ ତ କେଉଁ ଏକକ ଅଛି ସେମି ତ ଏଠି ଆମେ ଲେଖିଦେବା ସେମି ଠିକ ଅଛି ଦେଖ ଏପଟେ 8 ତାମାନେ ଏଇଟା କି କ୍ଷେତ୍ର ଯୋଉ ସବୁଆଡେ ସମାନ ଅଛି ତାମାନେ ଏଇଟା ଗୋଟେ ହେଉଛି ଆମର ବର୍ଗ କ୍ଷେତ୍ର ତ ଏଇଟା କେତେ ହେଇଯିବ ଦେଖ 8×8 ତ 8×64 ତ ଏଇଟା କେତେ ହେଇଗଲା 64 ତ ଆମେ ଲେଖିବା ଏଠି 64 ବର୍ଗ ସେମି ଠିକ ଅଛି ଠିକ ସେହିପରି ଦେଖ ଏଇଟା ମଧ୍ୟ ଏପଟେ 12 ତାମାନେ ଏପଟେ ବି 12 ଚାରିଟା ବହୁ ସମାନ ତାମାନେ ଏଇଟା ମଧ୍ୟ ଗୋଟେ ଆମର ବର୍ଗ କ୍ଷେତ୍ର ତାମାନେ ଏହାର ସୂତ୍ର ମଧ୍ୟ 12×12 ବାହୁ 12×12 ତ କେତେ ହେଲା 12×24 = 4 2 ରହିଲା 12×12 = 14 କେତେ ହେଲା 144 ତ ଏଠି ଆମେ ଲେଖିବା କେତେ 144 ବର୍ଗ ସେମି ଠିକ ଅଛି ତାପରେ ଏଇଟା ଦେଖ ଏସବୁ ବହୁତ ସମାନ ଅଛି ଠିକ ଅଛି ତ କେତେ ହେଇଯିବ ଏଇଟା 3×3 ତ କେତେ ହେଲା 3×3 9 ତ ଏଠି ଆମେ ଲେଖିବା କ'ଣ 9 ବର୍ଗ ସେମି ଓକେ ତ ଏହିପରି ଭାବରେ ଆମେ 4 ନମ୍ବର ମଧ୍ୟ କରିବା ଯଦି ଭିଡ଼ିଓ ଭଲ ଲାଗୁଛି ପାଠ ଯଦି ବୁଝିପାରୁଛ ମୋ ଚ୍ୟାନେଲକୁ ଲାଇକ୍ କର ସେୟାର କର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବ ଠିକ ଅଛି ନେକ୍ସଟ ଆମେ ଚାଲିଯିବା ଦେଖ 5 ନମ୍ବର 5 ନମ୍ବର କ'ଣ କହିଛି ଭଲ ଭାବରେ ଲକ୍ଷ୍ୟ କର ଗୋଟିଏ ଆୟତ ଚିତ୍ରର ସୀମାରେଖା ଉପରେ ଗୋଟିଏ କୋଣରୁ ଆରମ୍ଭ କରି 1 ସେମି ବ୍ୟବଧାନର ବିନ୍ଦୁ ନେଇଗଲେ ପରସ୍ପର ବିପରୀତ ବିନ୍ଦୁ ଗୁଡ଼ିକ ଯୋଗ କରିବା ଦ୍ୱାରା ଉତ୍ପନ୍ନ କ୍ଷୁଦ୍ର କୋଠରୀ ଗୁଡ଼ିକର ସଂଖ୍ୟା 30 ହେଲେ ସେହି କ୍ଷେତ୍ରର ଲମ୍ବ ଓ ପ୍ରସ୍ଥ କେତେ ହବ ତାମାନେ ଗୋଟେ ଆମେ ଆୟତ ଚିତ୍ର ବନେଇବାର ଅଛି ଠିକ ଅଛି ତାର ଟୋଟାଲ କେତେ ଆମର ଦିଆହେଇଛି 30 ବର୍ଗ ସେମି ଦିଆହେଇଛି 30 ସେ କହିଛି 30 କୋଠ ସେ ସେମି ହଉ 30
ବର୍ଗ ଏକକ ଦିଆହେଇଛି। ଯାହା ହଉ, ତ ଏଠି ଆମର ତିରିଶଟା କୋଠର ହେଲେ, ଯଦି ତିରିଶ ହେଲା ଟୋଟାଲ, ତ ସେ ପଚାରିଛି ଏଇ ଲମ୍ବ ବା ଦୈର୍ଘ୍ୟ କେତେ ଆଉ ପ୍ରସ୍ଥ କେତେ। ଏଇ ଦୈର୍ଘ୍ୟ ଆଉ ପ୍ରସ୍ଥ ଆମକୁ ବାହାର କରିବାକୁ କହିଛି। ଆଉ ଅତି ବେଶୀରେ ଆମର ଏଠି ତିନିଟା ପ୍ରଶ୍ନ ମଧ୍ୟ ଦେଇଛି, ବର୍ତ୍ତମାନ ଆମେ କରିବା। ଠିକ୍ ଅଛି, ତ ତିରିଶ ଆମକୁ କରିବାର ଅଛି। ତ ଦେଖ ଏଇଟା ଗୋଟେ, ତ ଏଠି ଦେଖ ନେଇଗଲୁ ଏଇଟା ଗୋଟେ ଚିତ୍ର ଦେଖ, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସବୁ ସମାନ ଦେଖାଯାଉଛି ଗ୍ରାଫ ଚିତ୍ର ପରି। ତ ଏପଟେ କେତେ ଅଛି, ଛଅ ଅଛି। ଠିକ୍ ଅଛି, ଆଉ ଏପଟେ ଏକ ଦୁଇ ତିନି ଚାରି ପାଞ୍ଚ, ଏପଟେ କେତେ ଅଛି, ପାଞ୍ଚ ଅଛି। ତ ସିମ୍ପଲ ହେଇଗଲା ଏଇଟା ଦେଖ, ଏପଟେ ଛଅ ଆଉ ଏପଟେ ଅଛି ପାଞ୍ଚ। ତ ଏବେ ଦେଖ ଏଠି କେତେ ହେଇଗଲା, ପାଞ୍ଚ ଛକ ଭିତରେ କେତେଟା ଅଛି, ତିରିଶ ଅଛି। ଦେଖ ତିରିଶଟି, ତା ମାନେ ଆମେ ଏଇଟା ଦୈର୍ଘ୍ୟ ହେଇଯିବ, ଏଇଟା ଦୈର୍ଘ୍ୟ କେତେ, ଛଅ ଆଉ ପ୍ରସ୍ତ ହେଇଗଲା ପାଞ୍ଚ। ତ ସେମି ଥିଲେ ସେମି, ମିଟର ଥିଲେ ମିଟର, ଏକକ ଦେଇଦବା ଏଠି ଏକକ, ଏଇଟା ମଧ୍ୟ ଏକକ। ଓକେ, ବୁଝିପାରିଲ? ତାପରେ ଦେଖ ଖ ନମ୍ବର, ଖ ନମ୍ବର ସେହିପରି ଯଦି ଆମେ ନେଇଯିବା, ଦେଖ ଏପଟେ ଏକ ଦୁଇ ତିନି ଚାରି ପାଞ୍ଚ, ଆମେ ଦୈର୍ଘ୍ୟ ନେଇଗଲୁ ପାଞ୍ଚ ଏକକ, ଆଉ ପ୍ରସ୍ତ ନେଇଗଲୁ ଛ ଏକକ, ଛ ଏକକ ହେଲା। ସେହିପରି ଦେଖ ଆମେ ଆଉ ଗୋଟେ ଚିତ୍ର ନେଇଯିବା, ଏଇଟା ଦେଖ ଏପଟେ ଅଛି ଦଶଟା ଆଉ ଏପଟେ ଅଛି ତିନି, ତ ଏଇଟା ଦୈର୍ଘ୍ୟ ହେଇଗଲା ଦଶ ସେଣ୍ଟିମିଟର ବା ଏକକ, ଆଉ ଏଇଟା ହେଇଗଲା ତିନି ସିଏମ୍। ଓକେ, ତ ଏହିପରି ଭାବରେ ଆମେ ଆହୁରି ଅନେକ ହେଇପାରିବ। ଯଦି ଏପଟେ ତୁମେ ପନ୍ଦର ନେବ, ଆଉ ଏଠି ଦୁଇଟା ନେଇଯିବ, ଏପଟେ ପନ୍ଦର ଏପଟେ ଦୁଇ, ତ ବି ଦେଖିବ ଆମର କେତେ ଆସିବ, ତିରିଶ ଆସିବ। ଠିକ୍ ଅଛି, ତ ଏହିପରି ଅନେକ ମଧ୍ୟ ହେଇପାରିବ। ତ ବୁଝିପାରିଲ? ଏବେ ଆମେ ଚାଲିଯିବା ନେକ୍ସଟ ନମ୍ବର, ଯେଉଁଟାକି ଆମର ଛଅ ନମ୍ବର। ଛଅ ନମ୍ବରର କରେ କ'ଣ ଦିଆହେଇଛି ଦେଖ, ଗୋଟିଏ ବର୍ଗକୃତ ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦିଆହେଇଛି ଛଅ ମିଟର, ହେଲେ ଏହାର କ୍ଷେତ୍ରଫଳ କେତେ। ଗୋଟିଏ ବର୍ଗକାର ପଡ଼ିଆର ପ୍ରତ୍ୟେକ ବାହୁ ଦିଆହେଇଛି କେତେ, ଛଅ। ତାମାନେ ଦେଖ ଗୋଟେ ବର୍ଗକାର ପଡ଼ିଆ କରିଦେବା, ତ ଦେଖ ଏଇଟା ଗୋଟେ ବର୍ଗକ୍ଷେତ୍ର ମନେକର ହେଇଯାଇଛି, ଏଇଟା ଚାରିପଟରୁ ସମାନ, ଯାହାର ବାହୁର ଦୈର୍ଘ୍ୟ କେତେ ଦିଆହେଇଛି, ଛଅ ମିଟର। ଓକେ, ମିଟର, ତ ଛଅ ମିଟର ଯେହେତୁ ଦିଆହେଇଛି, ତ ଏଇସବୁ ଯାକ ଛଅ, ଏସବୁ ଯାକ କ'ଣ, ଛଅ, ଏଇଟା ଛଅ। ଠିକ୍ ଅଛି, ତ ଏହାର କ୍ଷେତ୍ରଫଳ, ତ ଆମେ ଲେଖିବା କ'ଣ, ବର୍ଗକାର ପଡ଼ିଆର ବାହୁର ଦୈର୍ଘ୍ୟ ଛଅ ମିଟର, ଆଗେ ଏତିକି ଲେଖିବା, ତାପରେ ଲେଖିବା ଏହାର କ୍ଷେତ୍ରଫଳ, ଏହାର କ୍ଷେତ୍ର ଫଲ କ'ଣ, ବାହୁ ଗୁଣନ ବାହୁ। ତ ବାହୁ ଦିଆହେଇଛି, ବାହୁ କେତେ ଦିଆହେଇଛି, ବାହୁ ସମାନ ସମାନ ଦିଆହେଇଛି ଛଅ ମିଟର। ଓକେ, ଏବେ ଆମେ କ୍ଷେତ୍ର ବାହୁ ଗୁଣନ, ତା ମାନେ ଛଅ ମି ଗୁଣନ ଛଅ ମି, ସମାନ ସମାନ କେତେ ହେଇଗଲା, ଛତିଶ ବର୍ଗ, ଏଇଟା ହେଲା ଛତିଶ ବର୍ଗ ମିଟର। ଓକେ, ବୁଝିପାରିଲ? ତ ଏହିପରି ଭାବରେ ଆମେ ଛଅ ନମ୍ବରର କ କରିବା। ଠିକ୍ ଅଛି, ଏବେ ଦେଖ ଖ ନମ୍ବର, ଖ ନମ୍ବରରେ କ'ଣ ଦିଆହେଇଛି, ଗୋଟିଏ ବର୍ଗକାର ପଡ଼ିଆର କ୍ଷେତ୍ରଫଳ ଦିଆହେଇଛି, ହେଲେ ସେହି କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ। ଗୋଟିଏ ବର୍ଗକାର ପଡ଼ିଆର ଆମର କ'ଣ ଦିଆହେଇଛି, କ୍ଷେତ୍ରଫଳ ଦିଆହେଇଛି, ତେବେ ବାହୁର ଦୈର୍ଘ୍ୟ କେତେ। ତାମାନେ ଦେଖ ଆମେ କ'ଣ ଲେଖିବା, ଉତ୍ତର ଲେଖିବା, ଆମେ କରିବା ଗୋଟିଏ ଗୋଟିଏ ବର୍ଗକାର ପଡ଼ିଆର ପଡ଼ିଆର କ୍ଷେତ୍ରଫଳ କ୍ଷେଫ, କ୍ଷେତ୍ରଫଳ ହେଉଛି ଆମର ଅଣଚାଶ ବର୍ଗ ମିଟର। ତ କ୍ଷେତ୍ର ଆମକୁ ବାହୁ ବାହାର କରିବାକୁ କହିଛି, ତ କ୍ଷେତ୍ରଫଳ ମାନେ କ'ଣ, ବାହୁ ଗୁଣନ ବାହୁ। ଠିକ୍ ଅଛି, ବାହୁ ଗୁଣନ ବାହୁ କେତେ ଦିଆହେଇଛି, ଅଣଚାଶ ଦିଆହେଇଛି। ତ ଆମେ ଗୋଟେ ବାହୁ ବାହାର କରିବା, ଠିକ୍ ଅଛି, ଗୋଟେ ବାହୁ ବାହାର କରିବା ମାନେ କେତେ ହେଇଯିବ, ଦେଖ ଆମର ଅଣଚାଶକୁ ମଧ୍ୟ ଆମେ ଦୁଇଟାରୁ ଗୋଟେ ବା ଅଣଚାଶର ଆମେ ମଧ୍ୟ ବର୍ଗମୂଳ ନେଇଯିବା, ବା ମନେ ରଖ ଅଣଚାଶକୁ ମଧ୍ୟ ଆମେ ଭାଙ୍ଗିଦେବାର ଅଛି। ତ ଅଣଚାଶକୁ ଯଦି ଆମେ ଏମିତି ଭାଙ୍ଗିଦେବା, ସାତଶହ ଅଣଚାଶ, ଯେମିତି ଦୁଇଟା ବାହୁରୁ ଗୋଟେ ବାହୁ ଆସିଥିଲା, ସେମିତି ଦୁଇଟା ସାତରୁ ଗୋଟେ ସାତ ଆସିବ। ତ ଅଣଚାଶର ବର୍ଗମୂଳ ମଧ୍ୟ କେତେ ବାହାରିବ, ବାହୁ ସମାନ ସମାନ କେତେ ହେଇଯିବ, ସାତ ଗୁଣନ ସାତର ବର୍ଗମୂଳ ମାନେ ଗୋଟେରୁ ଗୋଟେ, ତ କେତେ ହେଇଗଲା, ସାତ ମିଟର। ତ ବାହୁ କେତେ ବାହାରିଲା, ସାତ ମିଟର। ବୁଝିପାରିଲ ନା? ତ ଏମିତି ବାହାର କରିପାରିବା। ଠିକ୍ ଅଛି,
तापर हम चल जीवा नेक्स्ट क्वेश्चन को देखो सात नंबर तो सात नंबर क्वेश्चन रे कोन दिया जाई छी देखो तले दिया जाई थीबा क्षेत्र दुईटी को लक्ष्य कर ओ तले दिया जाई थीबा खाली स्थान पूरण कर प्रत्येक छोटो कोठरी रे दैर्घ्य एक सेमी और प्रस्थ मध्य एक सेमी तमें बुझ देख योटा दिखाई एक सेमी एटा भी एक सेमी सेंटीमीटर ठीक अच्छे तो ये से कही कौन खाली घर दुईटी लक्ष्य कर और खाली घर पूरण कर तो देख ये क ख ग घ परिसीमा दिखाई परिसीमा बार तो ये केतटा अच्छी एक दुई तीन चार पाँचटा तो मैंने यहाँ पांच सेंटीमीटर एपटे एक दुई तीन चार पाँच छः सात तो यहाँ है सात सेंटीमीटर तो एपटे पाँच मान एपटे पाँच एपटे सात मान एपटे भी सात ठीक अच्छे तो टोटाल केसीमा मान सब जाक जोड़बार अच्छे बाहू जाक कौटा यहीटा सब जोड़बार अच्छे परिसीमा मान ये सब को कौन करार अच्छे परिसीमा मान जोड़बार अच्छे तमाने के जोड़बार अच्छे सात सात चौदह परिसीमा मान सब जोड़ा सात प्लस सात प्लस पाँच सब जोड़बार अच्छे सात सात चौदह चौदह पाँच उन्नीस उन्नीस पाँच चौबीस तो कते हला चौबीस सेमी तो मन रख आमर क्षेत्रफल खाली वर्गर लिखा हाब परिसीमा जमीती सेमती लिख क्षेत्रफल पचार आयत क्षेत्र आयत क्षेत्र क्षेत्रफल सूत्र हूँ दैर्घ्य गुणन प्रस्थ पांचता पैंतीस वर्ग सेमी ठीक अच्छे ठीक से हीपरी देख ये चित्र रे एक दुई तीन चार पाँच छटा अच्छी तो ये छ सेमी ठीक अच्छे आपटे एक दुई तीन चार पाँच छपटे छी तो ये छमी एपटे भी छपटे भी छ ठीक अच्छे तो परिसीमा तो ये कि क्षेत्र हो गला चारि बाहु सामान अच्छे यहाँ जा यहाँ से हम यहाँ जा यहाँ से हम तो मैंने यहाँ भी छब यहाँ भी छब मैंने वर्ग क्षेत्र तो परिसीमा सूत्र हूँ कौन आमर चारि गुणन बाहू कौन चारि गुणन बाहू है छ चार छक चौबीस ये लिखिद आम सेमी ठीक अच्छे तो यार तुम सूत्र अनुसार कर दुई गुणन दैर्घ्य मिशान प्रस्त तो कत दुई गुणन सात पाँच बार बार दुगुणी चौबीस देख ला तो यहाँ हूँ परिसीमा सूत्र आयत क्षेत्र यहाँ हूँ वर्ग क्षेत्र परिसीमा सूत्र जोटा कि आम पूर्व पढ़ीचु तापर देख यहाँ क्षेत्रफल क्षेत्रफल सूत्र कौन बाहू गुणन बाहू तो छ गुणन छतला छतीस यहाँ उत्तर वर्ग सेमी हेले सेमी मीटर थिले मीटर जा थिबो से एकक लेखिबो किंतु क्षेत्रफल सब बेले मन रखिबो वर्ग रे बाहरे ओके एबे हमर देखो आठ नंबर आसी जाइछि आठ नंबर चित्र को लक्ष्य कर प्रत्येक ये जो बाहू दिया जे एक सेमी दैर्घ्य तो मैंने ये एक सेमी तो देख तले दिया जाइथिबा क्षेत्र दुईटी को लक्ष्य कर और तले दिया जाइथिबा खाली स्थान पूरण कर प्रत्येक छोट कोठरी दैर्घ्य हूँ एक सेमी तो एपटे देख एक दुई तीन चार पाँच तो मैंने यहाँ है पाँच एक दुई तीन चार यहाँ है चार ठीक अच्छे तो परिसीमा के परिसीमा हूँ कौन परिसीमा सूत्र आयत क्षेत्र यहाँ ठीक अच्छे सब कौन नब्बे डिग्री अच्छे ए बस ए बस मैंने तो यहाँ हो दुई गुणन दैर्घ्य पाँच प्रस्त चार तो यहाँ के दुई गुणन यहाँ नौ तम दुई नौ अठर ठीक अच्छे तो परिसीमा के अठर सेंटीमीटर ठीक से हीपरी क्षेत्रफल केत्रफल सूत्र हूँ दैर्घ्य गुणन प्रस्त पांच गुणन चार सिंपल हो गला कोड़े वर्ग मी ओके अब देख परिसीमा परिसीमा यार आम करवा तो ये कौन लक्ष्य कर ठीक है तो ये आम यार बाहर करवा देख या जो कौन दिखाई एक दुई तीन चार पाँच छः तम मैंने यहाँ छः सेमी यहाँ हूँ एक दुई तीन तो यहाँ होमर तीन सेमी तो सिंपल यहाँ केमर देख परिसीमा परिसीमा हो दुई गुणन दैर्घ्य हूँ तीन दैर्घ्य हूँ छ प्रस्त हूँ तीन तो यहाँ है नौ नौ दुगुण अठर हो गला यार मध्य परिसीमा अठर ठीक अच्छे परिसीमा के अठर सेमी आउ क्षेत्रफल के क्षेत्रफल हूँ दैर्घ्य गुणन प्रस्त तो छ गुणन तीन केतला अठर वर्ग सेमी ठीक अच्छे तो ये चित्र देख परिसीमा दुईटा सामान अच्छी देख देखा जिनस देखा किंतु परिसीमा सामान किंतु क्षेत्रफल सामान ना तो हम कौन जान लु जे केतक क्षेत्र परिसीमा सामान रही
सीमा समान समान किंतु किंतु क्षेत्रफल समान नुहे। ओके तो हम चल जाए परवर्ती क्वेश्चन रे। देखो परवर्ती क्वेश्चन हमर दिया है जी 9 नंबर। 9 नंबर कौन कही सिंपल देखो, समान क्षेत्रफल और असमान परिसीमा विशिष्ट दुईटी क्षेत्रर चित्र ग्राफ कागज रे कर। देखो समान क्षेत्रफल आउ असमान परिसीमा, देखो क्षेत्रफल एक ए जो चित्र को देखो एपटे एक दुई तीन चार अच्छी एपटे मध्य चार, तो केते हे गेला एटा 16। परिसीमा केते हमर ए क्षेत्रफल 16 वर्ग वर्ग मीटर सेमती एटा देखो एपटे अच्छी एक दुई तीन चार पांच छ सात आठ, तो एपटे हे गेला आठ एपटे हे गेला दुई, तो एटा मध्य हे गेला हमर 16 वर्ग मीटर। तो ए दुईटा कौन अच्छे समान हो गला एटा जा एटा से बाहर षोल षोल किंतु परिसीमा केते होची परिसीमा हो जाटा के देख यो चित्र परिसीमा आमर चारि गुणन बाहु, तो चारि गुणन बाहु मान के चारि गुणन चारि, तो सिंपल हो गला देख आमर षोल किंतु ये जगार परिसीमा केते दुई गुणन दैर्घ्य हूँ आमर आठ आस्त हूँ दुई, तो केगला देख दुई गुणन दस समान समान केगला कोड़े, तो ये जगह कोड़े आए जगह आसल ठीक अच्छे जगह केसल तेनाली दुईटा सामान आसुना तमें क्षेत्रफल सामान भी परिसीमा सामान नुहे। ओके आउ जगार परिसीमा सामान कितु क्षेत्रफल सामान नुहे। ओके देख यो आग क्वेश्चन आमर थी ये आमर परिसीमा सामान आ किंतु आमर क्षेत्रफल सामान ना ठीक अच्छे, किंतु ये चित्र आमर क्षेत्रफल सामान अच्छे किंतु परिसीमा सामान ना ठीक अच्छे। एवं देख आ गोटे नंबर आसान परिसीमा किंतु भिन्न परिसीमा सामान किंतु जोटा कि आम पूर्व क्वेश्चन करूँ ठीक अच्छे, तो देख आमर क्षेत्रफल सामान तो एक दुई तीन चार एक दुई तीन चार पाँच, तो केगला आम कोड़े वर्ग सेमी ठीक अच्छे, तो यहाँ आमर दस आउ दुई, तो ये भी मध्य कोड़े वर्ग सेमी ठीक अच्छे, तो ये देख क्षेत्रफल किंतु परिसीमा सामान नुहे ठीक अच्छे, तो यहाँ ग्राफ कागज देख तो यहाँ ग्राफ कागज पर तुम देख चित्र कराई, तो यहाँ हो गल परिसीमा के देख एपटे चार एपटे पांच, तो के दुई गुणन दैर्घ्य हूँ चार पांच चार आर्घ्य हूँ पांच, तो केगला आमर दुई गुणन न हो गला आमर अठर ठीक अच्छे, ठीक से हीपरी देख यहाँ दुई ए जगार हो गला दस, तो के दुई गुणन दुई मिशन दस, तो केगला दुई गुणन दैर्घ्य मिशन प्रस्त, तो सिंपल हो गला दुई गुणन बार समान यहाँ हो गला चौबीस ठीक अच्छे। देख क्षेत्रफल सामान किंतु आमर परिसीमा अलग आसुची। ओके तो एतिक थिला आमर जो पंचम श्रेणी रो गणित क्षेत्रफल धारणा रो अभ्यास कार्य, आशा करछी तुम समस्त प्रश्न को बुझी पारथुबो, जदि बुझी पारल जदि वीडियो तुमको भल लागुची तो मो चैनल को सब्सक्राइब करो लाइक करो आउ अधिक रु अधिक शेयर करो। थैंक यू।